ମହାରଥୀଙ୍କୁ ଭୁଲି ପାରୁନାହାନ୍ତି ରାନୀ ପଣ୍ଡା। ଏକାଦଶହରେ ନିଜେ ଅଭଡ଼ା ବାଣ୍ଟିଲେ। ଯାତ୍ରା ମହାରଥୀ ପ୍ରଦୀପ ମହାରଥୀ ଆଜି ନାହାନ୍ତି। ତାଙ୍କର ବିୟୋଗ ହେବାକୁ 11 ଦିନ ବିତିଲାଣି। ଏପରି ସ୍ଥିତିରେ ଏବେ ବି ତାଙ୍କୁ ଝୁରି ହେଉଛନ୍ତି ବିବାଦୀୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ସେଥିପାଇଁ ତାଙ୍କ ଏକାଦଶହରେ ପିପିଲି ବ୍ଲକର ତେଇଶପୁର ଓ ପଟ୍ଟନାୟକିଆ ଗାଁରେ ଅଭଡ଼ା ଓ ବସ୍ତ୍ର ବାଣ୍ଟିଛନ୍ତି ରାନୀ ପଣ୍ଡା। ରାନୀ କହିଛନ୍ତି, ମୁଁ ଗରିବ ଲୋକଙ୍କୁ ଅଭଡ଼ା ଓ ବସ୍ତ୍ର ବାଣ୍ଟିଛି। ମୁଁ ଆଶା କରିବି ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରିବେ। ମୋ ପ୍ରତି ତାଙ୍କର ଭଲ ପାଇବା ରହିବ। ମୋର ମଧ୍ୟ ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ରହିଛି ଏବଂ ଆଗକୁ ରହିବ ମଧ୍ୟ। ସେ ହେଉଛନ୍ତି ମୋ ଗୁରୁ। ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ହେଉଛନ୍ତି ଜଣେ ହୃଦୟର ମଣିଷ। ସବୁବେଳେ ଖୋଲା କଥା ହିଁ କହିଥାନ୍ତି। ତେବେ ଗୁରୁ ଦକ୍ଷିଣା ହିସାବରେ ମୁଁ ଏହି ଛୋଟିଆ ପ୍ରୟାସଟିଏ କରିଛି। ନିହାତି ଭାବରେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି। ଯେଉଁ ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅଭଢ଼ାର ବନ୍ଦୋବସ୍ତ କରିଥିଲି, ମୋର ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ। ଖୋଲା ହୃଦୟର, ରୋକଠୋକ କଥା କହିବାର ହୃଦୟଟି ଲୋକ, ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି। ମୁଁ ଆଶା କରିବି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମହାରଥୀ ସାରଙ୍କର ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ। ସୂଚନାରୁ ପ୍ରକାଶ, ବିଗତ ଦିନରେ ପ୍ରଦୀପ ମହାରଥୀଙ୍କ ପରି ପୁରୁଷଙ୍କୁ ରାଣୀ ବିବାହ କରିବା ପାଇଁ ଚାହିଁଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ପିପିଲି ଓ ଡେଲାଙ୍ଗ ବ୍ଲକର 46ଟି ପଞ୍ଚାୟତର ମୁରବୀମାନେ ସେମାନଙ୍କ ଅଞ୍ଚଳରେ ଏକାଦଶହ ପାଳନ କରି ଲୋକମାନଙ୍କୁ ମହାପ୍ରସାଦ ଖାଇବାକୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି ଟିଭି।